ନମସ୍କାର, ମୁଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ। ପୁରୁଣା ନୂଆ ଡିରେ ଆଜି ନାମ ହେଉଛେ ଓ ସେ ନାମ ଯଜ୍ଞର ଆଜି ହେଉଛେ କଲସ ଯାତ୍ରା। ତ ଚାଲୁନ୍, ଆଜି ଆମେ ଯିମା ପୁରୁଣା ନୂଆ ଡିକେ ନାମ ଦେଖି ଆଉ ସେ ନାମ ଲାଗି ଆଜି ଗ୍ରାମବାସୀ କଲସ ଯାତ୍ରାଟା ରଖିଛନ୍। ତ ଚାଲୁନ୍ ଆମେ ନୂଆ ଡି ଯିମା ଓ ସେ କଲସ ଯାତ୍ରାଟା କାଣା କାଣା ହେଉଛେ ଯାଇକି ଆପଣ ଦେଖମା। ତ ଚାଲୁନ୍ ଯିମା। ପୁରୁଣା ନୂଆଟି ଆମେ ପହଞ୍ଚି ଆସିଲା ଏବେ। ତ ଚାଲୁ ଆମେ ଏବେ ମଣ୍ଡଲି ସାଇଡ଼କେ ଟିକେ ଯାଇକି ଦେଖମା କଲସ ବୁହା କାର୍ଯ୍ୟକ୍ରମଟା କେତେ ଦୂର କାଣା ଗଲା। ତ ଚାଲୁ ଯିବୁ। We'll be right back।
ଭଲସେ ତ ଉଠାଣଟା ସରିଲା ଏବେ ତ ଏଇଟା 25 ତାରିଖ ବଢ଼ବା ନାମଟା ଆପଣ ରିକ୍ୱେଷ୍ଟ ତୁମେ ସିଓର ଆସୁନ ବଢ଼ିଆ ଜାଗା ହେଉଛେ ନାମଟା ବହୁତ ଭଲ ଲାଗୁଛେ ତ ଆସିବେ 25 ତାରିଖ ପୂର୍ଣ୍ଣାହୁତି ସେ ନାମର ତ ଚାଲୁନ୍ ଆମେ ଏବେ ପ୍ରସାଦ ଜିନିଷ ଦିଆହେବା ସେଠି ଟିକେ ଯିବା ସେନୁ ଟିକେ ବୁଲି ଆସିବା କେନ୍ଦ୍ର କେନ୍ଦ୍ର ପ୍ରସାଦର ବ୍ୟବସ୍ଥା କରିଛନ୍ତି ଗାଁ ଲୋକ ଯାଇକି ଟିକେ ଦେଖି ଆସିବା ଆପଣ ଯେନ୍ କଲସ ଯାତ୍ରା ଯେନ୍ ଘଟପାଟିଟା ଦେଖିପାରୁଥିଲେ ସେଟା ଝମନା ମୁଢ଼ା ମା କାଲି ଘଟପାଟିଟା ଆପଣ ଯଦି କଣ୍ଟାକ୍ଟ କରିବେ ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପ୍ସନ୍ରେ ଦେଇନେବି ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ ଦେଖିପାରିବେ ଏଇଟା ପ୍ରସାଦ ଲେଜାର ବ୍ୟବସ୍ଥା କରାହେଇଛି ଆଜିର ଭିଡ଼ିଓଟା ଇନୁ ଶେଷ କର୍ମା ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରିବେ ସେୟାର କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ତାର ପାର୍ଟ 2 ଭିଡ଼ିଓଟା ବି ବନାହେବା ଆପଣ ଚ୍ୟାନେଲରେ ଦେଖିପାରିବେ ତ ଏଇ ଭିଡ଼ିଓଟା ଦେଖବାର ଲାଗି ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।